ମାନେ ଏ ଝିଅକୁ ଦେଖ, ୟାଠେ ମାଉଁସ ନାହିଁ, ଗାଲରେ ମାଉଁସ ନାହିଁ, ଗୀତ କୁଆଡ଼େ ଯାଉଛି, ହଁ ବିଟ୍ କୁଆଡ଼େ ଯାଉଛି, ହାତ ନେଉଛି ଇଏ କୁଆଡ଼େ, କ'ଣ କରୁଛି, ଫାଷ୍ଟ ଭିଡ଼ିଓ ଉପରେ ନଜର ପକାଅ, ତା ବିଷୟରେ ମୁଁ ପରେ ଆଲୋଚନା କରିବି। କେଇଟା ରାଣ୍ଡିଆ ଆକୁ ସପୋର୍ଟ କରିବାରୁ ୟା ମନ କୁତୁ କୁତୁ ହେଉଛି, ହୁତୁ ହୁତୁ ହେଇ ଇଏ ବନାଉଛି। ଯଦି ଆକୁ ବ୍ଲେମ୍ କରାଯାଆନ୍ତା କିମ୍ବା ଆକୁ ବିରୋଧ କରାଯାଆନ୍ତା, ଇଏ ଶଳାଟି ରାଣ୍ଡିଆଟି ଭିଡ଼ିଓ ବନାନ୍ତା, ଏ ଛତ୍ର ଖାଇ ଭିଡ଼ିଓ ବନାନ୍ତା। ଚିନ୍ତା କର, ତା ଶାଶୁ ଶ୍ୱଶୁର, ତା ଘରେ ଶାଶୁ ଶ୍ୱଶୁର ପିଲା ଛୁଆ ଭଲ ମନ୍ଦ ଏଇଟା ଦେଖୁଥିବେ, ତା ବନ୍ଧୁବାନ୍ଧବ ଦେଖୁଥିବେ, କ'ଣ ଭାବିବ ଭାଇ ଚିନ୍ତା କର। ପିଲା ଛୁଆ କ'ଣ ଶିଖିବେ କହିଲ? ଏ କେଞ୍ଚା କେଞ୍ଚି, ଢେଙ୍କା ଢେଙ୍କି, ମେଙ୍କା ମେଙ୍କି, ମାନେ ବଡ଼ ଯିଏ ଭିଡ଼ିଓ ବନଉଛି ତାର ଭୁଲ ନୁହଁ, ତାର କମ୍ ଭୁଲ। ଯେଉଁ ରାଣ୍ଡିଆ ମାନେ ସବୁ ମାନେ ଲାଇକ୍ ଦେଉଛନ୍ତି ସେମାନଙ୍କର ରହୁଛି ବଡ଼ ଭୁଲ। ଆରେ ଭାଇ ତମକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓକୁ ଟୋଟାଲ ବିରୋଧ କର, ଟୋଟାଲ ଉପରେ ବିରୋଧ କର। ନହେଲେ ସଂସାର କିଛି ଦିନ ଡୁବିଯିବ, ସବୁ ଇଂଲିଶ ଫିଲ୍ମ ଚାଲିବ, ଆଉ କିଛି ବାକି ରହିବନି, ସବୁ ଇଂଲିଶ ଫିଲ୍ମ କଥାବାର୍ତ୍ତା। ତେଣୁକରି ଆପଣଙ୍କ ପୁରା ହାତ ଯୋଡ଼ି ଉପରେ ରିକ୍ୱେଷ୍ଟ କରି କହୁଛି, ଏଇ ଛତର ଖାଇ କେଞ୍ଚେଡ଼ି କେଞ୍ଚେଡ଼ାକୁ ସବୁ ବନ୍ଦ କର। ସେଟା ଗୀତ କୁଆଡ଼େ, ବିଟ୍ କୁଆଡ଼େ, ସେ ହାତ ନେଉଛି କୁଆଡ଼େ, ଏଇଆର ଲୋକ ଦେଖିବେ, ପିଲାର ଦେଖିଲେ ଏଇଆର ପିଲା, ଏଇ ସଂସାର କଥା, ଇଏ ଦୁନିଆ ଡେଭଲପମେଣ୍ଟ ହେଉଛି। ଓ ମୁଁ କହୁଛି ବୋଲି ଖରା ହେଉଛି, ଖରା ହେଲେ ଗୋଟେ କନ୍ଥରା ଦାନ କାଟିଦେବ ହେଲା।